ନମସ୍କାର, ମୁଁ ଗଣେଶ ଚନ୍ଦ୍ର ମୁଣ୍ଡା, କେନ୍ଦୁଝର ସଦର ବଦାପାଳ ସରପଞ୍ଚ। ଆଉ ମୁଁ ଏବେ ମେଡ଼ିକାଲରେ ଅଛି, ଆମର ମୁଖ୍ୟ ମେଡ଼ିକାଲରେ ଅଛି। ଆପଣ ଦେଖିପାରୁଥିବେ ଏଇ ପେସେଣ୍ଟକୁ, ବୁଝିପାରିଲେ କି? ଏ ପେସେଣ୍ଟକୁ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଅଶୋକ ବାରିକ, କେଉଁ କରଞ୍ଜିଆରୁ ଗୋଟେ ପେସେଣ୍ଟ ଆସିଥିଲେ। ପେସେଣ୍ଟ ଆସିଥିଲେ, ଦେଖନ୍ତୁ, ୟାଙ୍କର ଆସିକି ଆଡ଼ମିଟ୍ ହେଲେଣି, ଗୋଟେ ହାଇ ସୁଗାର ହେଇଯାଇଥିଲା। 12 ଦିନ ଖଣ୍ଡେ ହେଇଗଲାଣି ଏମାନେ ଅବସ୍ଥାରେ ଅଛନ୍ତି। ତାଙ୍କର ଇମ୍ପ୍ରୁଭମେଣ୍ଟ ହେବା ତ ଦୂର କଥା, ଆହୁରି ତାଙ୍କର ଦେହ ଅବସ୍ଥା ଆହୁରି ସୁଧୁରିବା ବଦଳରେ ଆହୁରି ଖରାପ ହେଇଯାଉଛି। ଏଠି ଡକ୍ଟରମାନେ ରିପୋର୍ଟ, କୌଣସି ପ୍ରକାର ରିପୋର୍ଟ ଏଠିକି କିଛି ଜଣାଉନାହାନ୍ତି। କ'ଣ ହେଉଛି, କ'ଣ ନାହିଁ, କୌଣସି ପ୍ରକାର ରିପୋର୍ଟ କିଛି ଜଣାଉନାହାନ୍ତି। ଓଲଟା ଷ୍ଟାଫ୍ ମାନଙ୍କ ସହିତ କଥା ହେଲେ ସେ ଆମକୁ ଧମକଉଛନ୍ତି, ବୁଝିପାରିଲେ? ଗୋଟେ ଜନପ୍ରତିନିଧି ଧମକା ହେଉଛି, ତାହେଲେ ଗୋଟେ ନର୍ମାଲ ଲୋକ ସହିତ କ'ଣ କରାହେବ, ସେଇ ଜିନିଷ ବୁଝିବେ, ବୁଝିପାରିଲେ କି? ତ ଏଇସବୁ ଜିନିଷ ଗୁଡ଼ାକ ଯେ ଆଗରୁ ମୁଁ ସବୁବେଳେ ଗତ ସରକାର ଥିଲାବେଳେ ମୁଁ ଏଇ ଜିନିଷ ପାଇଁ ଲଢ଼ିଥିଲି, ଲଢ଼ୁଥାଏ ସବୁବେଳେ ଯେ ଲୋକଙ୍କୁ କେମିତି ଏଠି ଇଏ କରାହେଉଛି, ନେଗ୍ଲିଜେନ୍ସି କରାହେଉଛି। ଆଉ ଷ୍ଟାଫ୍ ଆଉ ଡକ୍ଟର ସିଏ ତ ପୁରା ଏତେ ମିସବିହେଭ୍ କରୁଛନ୍ତି ଏଠି, ଗୋଟେ ଜନପ୍ରତିନିଧି ସରପଞ୍ଚ ସାଙ୍ଗରେ ମିସବିହେଭ୍ କରୁଛନ୍ତି। ଆପଣ ଏଠୁ ପଳାନ୍ତୁ, ଆପଣ କହିବାକୁ କେହି ନାହାନ୍ତି, ଏଇଭଳିଆ ସବୁ ପାଟିତୁଣ୍ଡ କରନ୍ତି, ଏଇଭଳିଆ ସବୁ ଜିନିଷ ସବୁ ଏଠି ମିସବିହେଭ୍ କରାହେଉଛି, ବୁଝିପାରିଲେ କି? ଏ ଲୋକ ଏବେ 12 ଦିନ ହେଲାଣି, ତାର ଟୋଟାଲ ଇମ୍ପ୍ରୁଭମେଣ୍ଟ ହେବା ବଦଳରେ ଆହୁରି ଖରାପ ଅବସ୍ଥାକୁ ପଳେଇ ଆସିଲାଣି। ଗୋଟେ କଥା କହିପାରୁନାହାନ୍ତି ସିଏ ଏବେ। ତ ଆରେ ଭାଇ, ତମେ ଯଦି ଏଠି ଲୋକଙ୍କୁ ଯଦି ଠିକ୍ କରିପାରୁନ, ତାହେଲେ ଛାଡ଼ି ଦିଅ ନା। ସେ ଆଉ ଜମିବାଡ଼ି ବିକିକରି ଅଲଗା ଜାଗାରେ ଟ୍ରିଟମେଣ୍ଟ କରିବେ ପ୍ରାଇଭେଟରେ। ଏଠି ମୋ ରିସ୍କରେ ମୁଁ ଭାବିଥିଲି ଯେ କେଉଁଝର ଗୋଟେ ବଡ଼ ମେଡ଼ିକାଲ, ଆଉ ସେଠି ତାକୁ ଠିକ୍ କରାହେବ। ମୋ ରିସ୍କରେ ମୁଁ ଗୋଟେ ଆଣିଥିଲି କେଉଁଝର, କରଞ୍ଜିଆରୁ ସେ ଲୋକ ଆସିଛନ୍ତି ଠିକ୍ ହେବା ପାଇଁ। କିନ୍ତୁ ଏଠି ମେଡ଼ିକାଲ ଷ୍ଟାଫ୍, ଡକ୍ଟର ମାନଙ୍କର ଏତେ ନେଗ୍ଲିଜେନ୍ସି, ଏତେ ନେଗ୍ଲିଜେନ୍ସି, ଆଉ ମିସବିହେଭିୟର ତ କହିବାକୁ ନ ଚଳେ। ସେମାନେ ମାନେ ନିଜକୁ ଗୋଟେ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି, ବୁଝିପାରିଲେ କି? ତ ଦେଖନ୍ତୁ, ଏଇ ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କରିପାରିବା କଥା କରନ୍ତୁ। ଆଉ ଏଇ ଯେଉଁ ଦୁରାବସ୍ଥା, ସିଡିଏମ୍ଓ ସହିତ କଥା ହେଲେ ସିଏ ତାଙ୍କର ବାବୁ ମେଡ଼ିକାଲ ମିଟିଂରେ ବ୍ୟସ୍ତ ଅଛନ୍ତି, କଥା ହେଇପାରିବେନି, ମୋତେ ମେସେଜ କର, ଇଏ କର, ସିଏ କର। ସେ 10 ଥର ଫୋନ୍ କଲା ପରେ ଯାଇକି ସେ ବାବୁ ଉଠଉଛନ୍ତି ସିଡିଏମ୍ଓ। ତ ଆମ ଜନପ୍ରତିନିଧିକୁ ଯଦି ଏଇଭଳିଆ ଖରାପ ବ୍ୟବହାର କରାହେଉଛି, ତାହେଲେ ଅଲଗା ଲୋକ ଯେଉଁ ଗରିବ ଲୋକ ଗୁଡ଼ା ଆସିଛନ୍ତି ଦୂର ଦୂର ମଧ୍ୟ, ସେ ତ ପାଟି ବି ଫିଟେଇ ପାରୁନାହାନ୍ତି ଏ ଜାଗାରେ। ତ କି ବ୍ୟବସ୍ଥା, ମାନେ ଦେଖିଲେ ମାନେ ଇଚ୍ଛା ହେଉଛି ମାନେ ଛି କରିବା ପାଇଁ, ବୁଝିପାରିଲେ କି? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ସଦର ବ୍ଲକ, ଆଉ ସେଇ ସଦର ବ୍ଲକର ମୁଁ ସରପଞ୍ଚ, ଆଉ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ ବାବୁ, ତାଙ୍କର ସହିତ ପୁରା କ୍ଲୋଜ୍ ରିଲେସନ୍ ଆମର, ଭାଇ ଭାଇ ଭଳିଆ ଆମେ ରହିକି ଆସୁଛୁ। ଆମ ଭଳିଆ ଲୋକଙ୍କ ସହିତ ଯଦି ଏଇଭଳିଆ ଖରାପ ବ୍ୟବହାର କରାହେଉଛି, ତାହେଲେ ଆଉ ଯେଉଁ ଲୋକ ଗରିବ ଲୋକଗୁଡ଼ା ଆସୁଛନ୍ତି, ତାର କ'ଣ ବ୍ୟବହାର କରାହେଉଥିବ ଆପଣ ଟିକେ ଭାବନ୍ତୁ, ବୁଝିପାରିଲେ କି? ଆଉ ମୁଁ ଯଦି ପାୱାର ଆଉ ଅଥରିଟିରେ ଥାନ୍ତି ନା, ତାହେଲେ ୟାଙ୍କ ମାନେ ୟାଙ୍କୁ କେମିତି ସଜଡ଼ା ଯାଏ, ମୁଁ ଠିକ୍ ସଜାଡ଼ି ଦେଇଥାନ୍ତି। କିନ୍ତୁ କ'ଣ କରିବା, ଗୋଟେ ଜନପ୍ରତିନିଧି ହିସାବରେ ଭାଷାରେ ବି ଶାଳୀନତା ରଖିବା ପାଇଁ ପଡୁଛି କି କାହାକୁ ଖରାପ ଭାଷା କି କାହାକୁ ଗାଳି ଗୁଲଜ ବି କରିବାକୁ ପଡୁନି। ଯଦି କମନ୍ ମ୍ୟାନ୍ ହେଇଥାନ୍ତି, ତାଙ୍କର ଚୋପା ଛଡ଼େଇ ଦେଇଥାନ୍ତି, ସିଧା ମୁଁ କହୁଛି। ମୁଁ ଏ ଷ୍ଟାଫ୍ ମାନଙ୍କର ସମସ୍ତଙ୍କର ଗୋଟେ ଜନପ୍ରତିନିଧି ମୋର ଗୋଟେ ଦାୟିତ୍ୱ ରହୁଛି, ସେଥିପାଇଁ କି ନା କିଛି କହିପାରୁଛି ନା କିଛି କରିପାରୁଛି। ଖାଲି ଏତିକି ଯେ ରିକ୍ୱେଷ୍ଟ କଲା ବେଳକୁ ବି, କହିଲା ବେଳକୁ ବି ସେଠି ମାନେ ଗରମ, ମାନେ ଶହେ ଶହେରେ ଗରମ ଦେଖାଉଛନ୍ତି ସେମାନେ ଏଇଭଳିଆ। ତ ମୋର ସମସ୍ତଙ୍କୁ ଅନୁରୋଧ, ଏଇ ଭିଡ଼ିଓଟିକୁ ସିଏମ୍ ପାଖକୁ ମାନେ ଫରୱାର୍ଡ଼ କରନ୍ତୁ ଆଉ ଦେଖାନ୍ତୁ ଯେ ତାଙ୍କର ଜିଲ୍ଲାରେ ସଦର ବ୍ଲକରେ, ବୁଝିପାରିଲେ କି, କ'ଣ ସବୁ ଚାଲିଛି ବ୍ୟବସ୍ଥା। ᱡᱟᱦᱟᱸ ᱞᱮᱠᱟ ᱠᱟᱛᱷᱟ ᱵᱚᱱ ᱟᱸᱡᱚᱢᱮᱫ ᱛᱟᱦᱮᱱ, ᱢᱤᱫ ᱥᱚᱨᱯᱚᱸᱪ ᱜᱚᱢᱠᱮ ᱛᱤᱠᱤᱱ, ᱢᱮᱱᱫᱚ ᱡᱟᱦᱟᱸᱭᱟᱜ ᱧᱩᱛᱩᱢ ᱫᱚ ᱦᱩᱭᱩᱜᱚᱜ ᱠᱟᱱᱟ ᱜᱚᱬᱮᱥ ᱪᱚᱱᱫᱨᱚ ᱢᱩᱱᱰᱟ ᱛᱤᱠᱤᱱ, ᱡᱟᱦᱟᱸ ᱞᱮᱠᱟ ᱠᱮᱣᱡᱷᱚᱨ ᱥᱚᱫᱚᱨ ᱡᱟᱯᱟᱜ ᱨᱤᱱᱤᱡ ᱢᱤᱫ ᱥᱚᱨᱯᱚᱸᱪ ᱠᱟᱱᱟ ᱠᱤᱱ, ᱩᱱᱠᱤᱱ ᱡᱚᱱᱚᱯᱨᱚᱛᱤᱱᱤᱫᱷᱤ ᱠᱟᱱᱟ ᱠᱤᱱ, ᱩᱱᱠᱤᱱ ᱢᱤᱫ ᱯᱮᱥᱮᱱᱴ ᱟᱹᱜᱩ ᱠᱟᱛᱮ ᱠᱤᱱ ᱦᱮᱡ ᱞᱮᱱ ᱛᱟᱦᱮᱸᱫ, ᱡᱟᱦᱟᱸ ᱞᱮᱠᱟ ᱠᱮᱣᱡᱷᱚᱨ ᱨᱮᱱᱟᱝ ᱦᱮᱰᱠᱩᱣᱟᱴᱟᱨ ᱛᱮ ᱡᱟᱦᱟᱸ ᱦᱚᱥᱯᱤᱴᱟᱞ ᱢᱮᱱᱟᱜ ᱟᱠᱟᱫᱟ, ᱢᱩᱠᱷᱭᱚ ᱪᱤᱠᱤᱛᱥᱟᱞᱚᱭ ᱠᱮᱱᱫᱨᱚ ᱡᱟᱦᱟᱸ ᱞᱮᱠᱟ ᱨᱮ ᱢᱮᱱᱟᱜᱼᱟ, ᱵᱟᱝᱠᱷᱟᱱ ᱡᱟᱦᱟᱸ ᱦᱚᱥᱯᱤᱴᱟᱞ ᱢᱮᱱᱟᱜ ᱛᱟᱦᱮᱱ, ᱦᱮᱰᱠᱩᱣᱟᱴᱟᱨ ᱦᱚᱥᱯᱤᱴᱟᱞ ᱡᱟᱦᱟᱸ ᱢᱮᱱᱟᱜᱼᱟ, ᱱᱚᱰᱮ ᱠᱤᱱ ᱥᱮᱴᱮᱨ ᱞᱮᱱ ᱠᱷᱟᱱ, ᱟᱨ ᱚᱸᱰᱮᱱᱟᱜ ᱡᱟᱦᱟᱸ ᱯᱚᱨᱤᱥᱛᱷᱤᱛᱤ ᱱᱚᱝᱠᱟᱱᱟᱜ ᱡᱮ ᱥᱚᱨᱠᱟᱨ ᱨᱮᱱ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱯᱚᱫᱟᱫᱷᱤᱠᱟᱨᱤ ᱢᱮᱱᱟᱜ ᱠᱚᱣᱟ, ᱵᱟᱝᱠᱷᱟᱱ ᱛᱮᱦᱮᱧ ᱚᱱᱟ ᱵᱤᱵᱷᱟᱜᱽ ᱨᱮ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱟᱹᱢᱟᱹᱞᱤᱭᱟᱹ ᱠᱚ ᱢᱮᱱᱟᱜ ᱟᱠᱟᱫ ᱠᱚᱣᱟ, ᱱᱩᱠᱩᱣᱟᱜ ᱡᱟᱦᱟᱸ ᱛᱮᱦᱮᱧ ᱜᱚᱨᱚᱵᱽ ᱪᱮ ᱱᱚᱝᱠᱟᱱᱟᱜ ᱡᱤᱱᱤᱥ ᱩᱱᱠᱩ ᱠᱤᱱ ᱞᱟᱹᱭ ᱥᱚᱫᱚᱨ ᱟᱠᱟᱫᱟ᱾ ᱩᱱᱠᱩ ᱟᱹᱫᱤᱵᱟᱹᱥᱤ ᱦᱚᱲ ᱜᱮ ᱪᱮᱫᱟᱜ ᱟᱨ ᱱᱚᱝᱠᱟᱱ ᱴᱷᱟᱶ ᱨᱮᱵᱚᱱ ᱧᱮᱞ ᱟᱠᱟᱫ ᱠᱚᱣᱟ, ᱢᱮᱱᱫᱚ ᱳᱰᱤᱥᱟ, ᱵᱤᱦᱟᱨ, ᱵᱮᱝᱜᱚᱞ, ᱟᱭᱢᱟ ᱡᱟᱭᱜᱟ ᱨᱮ ᱡᱟᱦᱟᱸ ᱨᱮ ᱟᱹᱫᱤᱵᱟᱹᱥᱤ ᱥᱟᱸᱜᱮ ᱠᱚ ᱛᱟᱦᱮᱱᱟ, ᱢᱮᱱᱫᱚ ᱢᱚᱭᱩᱨᱵᱷᱚᱸᱡᱽ ᱨᱮᱱᱟᱝ ᱠᱟᱛᱷᱟ, ᱡᱟᱦᱟᱸ ᱞᱮᱠᱟ ᱯᱚᱱᱰᱤᱛ ᱨᱚᱜᱷᱩᱱᱟᱛᱷ ᱢᱩᱨᱢᱩ ᱢᱮᱰᱤᱠᱮᱞ ᱠᱚᱞᱮᱡᱽ ᱨᱮᱱᱟᱝ ᱠᱟᱛᱷᱟ ᱵᱚᱱ ᱞᱟᱹᱭ, ᱛᱮᱦᱮᱧ ᱠᱮᱣᱡᱷᱚᱨ ᱨᱮᱱᱟᱜ ᱡᱟᱦᱟᱸ ᱥᱚᱫᱚᱨ ᱦᱮᱰᱠᱩᱣᱟᱴᱟᱨ ᱨᱮᱱᱟᱜ ᱠᱟᱛᱷᱟ ᱵᱚᱱ ᱞᱟᱹᱭ, ᱟᱹᱫᱤᱵᱟᱹᱥᱤ ᱡᱟᱦᱟᱸ ᱡᱟᱭᱜᱟ ᱨᱮᱠᱚ ᱛᱟᱦᱮᱱᱟ, ᱚᱱᱟ ᱡᱟᱭᱜᱟ ᱨᱮᱜᱮ ᱨᱚᱰᱚᱡ ᱠᱚᱪᱞᱚᱱ ᱪᱮ ᱱᱟᱦᱟᱪᱟᱨ ᱪᱮ ᱟᱨ ᱩᱱᱠᱩ ᱚᱱᱦᱮᱲᱟ ᱛᱤᱨᱪᱷᱟᱹ ᱨᱮᱱᱟᱝ ᱱᱚᱝᱠᱟᱱᱟᱜ ᱪᱤᱛᱟᱹᱨ ᱞᱮᱛᱟᱲ ᱦᱤᱡᱩᱜᱚᱜ ᱠᱟᱱᱟ᱾ ᱟᱭᱢᱟ ᱡᱟᱭᱜᱟ ᱠᱷᱚᱱ ᱱᱚᱣᱟ ᱪᱤᱛᱟᱹᱨ ᱟᱵᱚ ᱵᱚᱱ ᱧᱮᱞ ᱟᱠᱟᱫᱼᱟ᱾ ᱪᱮᱫᱟᱜ ᱱᱚᱝᱠᱟᱱᱟᱜ ᱡᱤᱱᱤᱥ ᱦᱩᱭᱩᱜᱚᱜᱼᱟ? ᱛᱮᱦᱮᱧ ᱡᱩᱫᱤ ᱠᱟᱛᱷᱟ ᱵᱚᱱ ᱞᱟᱹᱭᱟ, ᱵᱷᱟᱨᱚᱛ ᱫᱤᱥᱚᱢ ᱨᱤᱱᱤᱡ ᱟᱵᱚᱭᱤᱡ ᱢᱟᱨᱟᱝ ᱜᱚᱢᱠᱮ ᱢᱟᱱᱚᱛᱟᱱᱤ ᱫᱨᱚᱯᱚᱫᱤ ᱢᱩᱨᱢᱩ ᱛᱟᱹᱠᱤᱱ ᱢᱮᱱᱟᱜ ᱠᱤᱱᱟ, ᱛᱮᱦᱮᱧ ᱱᱚᱰᱮ ᱥᱤᱮᱢ ᱞᱮᱠᱟᱛᱮ ᱢᱳᱦᱚᱱ ᱪᱚᱨᱚᱬ ᱢᱟᱹᱡᱷᱤ ᱢᱮᱱᱟᱜ ᱛᱟᱹᱠᱤᱱᱟ, ᱟᱹᱠᱤᱱᱟᱜ ᱡᱮᱞᱟ ᱨᱮ ᱱᱚᱣᱟ ᱠᱚ ᱦᱩᱭᱩᱜ ᱠᱟᱱᱟ᱾ ᱱᱚᱣᱟ ᱟᱠᱚ ᱤᱫᱤ ᱠᱟᱛᱮ ᱥᱚᱨᱯᱚᱸᱪ ᱟᱹᱰᱤ ᱫᱩᱠ ᱠᱤᱱ ᱥᱚᱫᱚᱨ ᱟᱠᱟᱫᱼᱟ᱾ ᱫᱩᱠ ᱛᱟᱞᱟᱛᱮ ᱥᱟᱱᱟᱢ ᱦᱚᱲ ᱴᱷᱮᱱ ᱱᱚᱣᱟ ᱠᱟᱛᱷᱟ ᱵᱮᱣᱨᱟ ᱥᱮᱴᱮᱨᱚᱜ ᱞᱟᱹᱜᱤᱫ ᱢᱤᱫ ᱟᱨᱫᱟᱥ ᱠᱤᱱ ᱫᱚᱦᱚ ᱟᱠᱟᱫᱟ᱾ ᱢᱟ ᱥᱟᱱᱟᱢ ᱦᱚᱲ ᱠᱚ ᱱᱚᱣᱟ ᱛᱟᱞᱟᱨᱮ ᱚᱠᱟ ᱞᱮᱠᱟᱱᱟᱜ ᱨᱟᱭ ᱛᱟᱦᱮᱱᱟ, ᱠᱚᱢᱮᱱᱴ ᱵᱚᱱ ᱮᱢᱟ᱾ ᱤᱱᱟᱹ ᱛᱟᱭᱚᱢ ᱢᱤᱫ ᱱᱤᱛᱚᱜ ᱦᱤᱡᱩᱜᱚᱜ ᱠᱟᱱᱟ, ᱱᱚᱣᱟ ᱡᱩᱜᱽ ᱨᱮᱵᱚᱱ ᱧᱮᱞ ᱟᱠᱟᱫᱼᱟ, ᱢᱤᱫ ᱠᱩᱲᱤ ᱜᱤᱫᱽᱨᱟᱹ ᱱᱤᱛᱚᱜ ᱵᱷᱤᱰᱤᱭᱳ ᱵᱤᱥᱛᱤ ᱠᱷᱚᱱ ᱵᱤᱥᱛᱤ ᱵᱷᱟᱭᱨᱟᱞᱚᱜ ᱠᱟᱱᱟ, ᱡᱟᱦᱟᱸ ᱨᱮ ᱛᱮᱦᱮᱧ ᱫᱷᱚᱨᱚᱢ ᱵᱚᱫᱚᱞ ᱞᱮᱠᱷᱟᱱ ᱡᱟᱹᱛᱤ ᱵᱚᱫᱚᱞᱚᱜᱼᱟ, ᱟᱨ ᱱᱚᱣᱟ ᱠᱟᱛᱷᱟ ᱤᱫᱤ ᱠᱟᱛᱮ ᱛᱮ ᱠᱚᱱᱴᱨᱳᱵᱷᱟᱨᱥᱤ ᱱᱤᱛᱚᱜ ᱟᱹᱰᱤ ᱵᱤᱥᱛᱤ ᱩᱱᱠᱤᱱᱟᱜ ᱥᱳᱥᱟᱞ ᱢᱤᱰᱤᱭᱟ ᱨᱮ ᱵᱷᱟᱭᱨᱟᱞᱚᱜ ᱠᱟᱱᱟ᱾ ᱫᱮᱞᱟ ᱩᱱᱠᱤᱱᱟᱜ ᱦᱩᱰᱤᱧ ᱢᱟᱪᱷᱟ ᱨᱮᱛᱮᱫ ᱵᱚᱱ ᱟᱸᱡᱚᱢᱟ, ᱤᱱᱟᱹ ᱛᱟᱭᱚᱢ ᱵᱟᱹᱲᱛᱤ ᱵᱚᱱ ᱨᱚᱯᱚᱲᱟ᱾ ᱤᱧ ᱫᱩᱧ ᱢᱮᱱᱟ, ᱫᱷᱚᱨᱚᱢ ᱢᱟᱱᱟᱣ ᱞᱮᱠᱟᱛᱮ ᱟᱯᱱᱟᱨᱟᱜ ᱡᱟᱹᱛᱤ ᱫᱚ ᱵᱟᱝ ᱵᱚᱫᱚᱞᱚᱜ ᱠᱟᱱᱟ᱾ ᱟᱯᱱᱟᱨᱟᱜ ᱡᱟᱹᱛ ᱫᱚ ᱯᱟᱹᱨᱤᱥ ᱞᱮᱠᱟᱛᱮ ᱟᱢ ᱚᱠᱟ ᱞᱮᱠᱟᱱ ᱡᱟᱹᱛ ᱴᱟᱭᱴᱮᱞ ᱠᱷᱚᱱ ᱮᱢ ᱦᱮᱡ ᱟᱠᱟᱱᱟ, ᱮᱦᱚᱵ ᱠᱷᱚᱱ ᱪᱮᱫ ᱞᱮᱠᱟ ᱠᱟᱛᱮ ᱵᱚᱱ ᱟᱹᱥᱩᱞᱚᱜ ᱠᱟᱱᱟ, ᱚᱱᱟ ᱞᱮᱠᱟ ᱛᱮᱵᱚᱱ ᱦᱮᱡ ᱟᱠᱟᱱᱟ, ᱦᱩᱭ ᱠᱟᱱᱟ ᱵᱚᱱ ᱟᱵᱚ ᱦᱚᱲ ᱟᱹᱫᱤᱵᱟᱹᱥᱤ ᱢᱟᱱᱮ ST ᱢᱟᱱᱮ ᱡᱷᱚᱜᱽᱲᱟᱜ ᱠᱟᱱᱟ ᱟᱵᱚ ᱥᱟᱱᱛᱟᱞ, ᱵᱩᱡᱷᱟᱹᱣ ᱛᱟᱵᱚᱱ ᱯᱮ, ST ᱦᱚᱲ᱾ ᱤᱥᱟᱹᱭ ᱫᱷᱚᱨᱚᱢᱮ ᱢᱟᱱᱟᱣᱮᱫ ᱠᱟᱱ ᱠᱷᱟᱡ ᱩᱱᱤ ᱫᱚ ᱵᱚᱞᱮ ST ᱠᱷᱚᱡ ᱫᱚ ᱚᱪᱚᱜ ᱜᱮᱭᱟ᱾ ᱟᱫᱚ ᱚᱱᱟ ᱫᱚ ᱚᱠᱟ ᱞᱮᱠᱟ? ᱟᱢ ᱦᱤᱱᱫᱩ ᱫᱷᱚᱨᱚᱢᱮᱢ ᱢᱟᱱᱟᱣᱮᱫ ᱠᱟᱱ ᱠᱷᱟᱡ ᱫᱚ ᱛᱚᱵᱮ ᱟᱢ ᱫᱚᱢ ᱦᱤᱱᱫᱩᱭᱮᱱᱟ, ᱦᱤᱱᱫᱩᱭᱮᱱᱟᱢ᱾ ᱛᱚᱵᱮ ᱟᱭᱢᱟ ᱦᱚᱲ ᱚᱱᱠᱟ ᱠᱚ ᱢᱟᱱᱟᱣᱮᱫ ᱠᱟᱱᱟ, ᱟᱵᱚ ᱦᱚᱲ ᱡᱟᱹᱛ ᱦᱤᱱᱫᱩ ᱫᱷᱚᱨᱚᱢ ᱠᱚ ᱢᱟᱱᱟᱣᱮᱫ ᱠᱟᱱ ᱠᱷᱟᱱ ᱩᱱᱠᱩ ᱫᱚᱠᱚ ᱦᱤᱱᱫᱩ ᱨᱮᱠᱚ ᱟᱞᱚᱱᱟ᱾ ᱛᱚᱵᱮ ST ᱫᱚᱵᱚᱱ ᱪᱟᱵᱟᱭᱮᱱᱟ, ᱟᱵᱚᱣᱟᱜ ᱠᱳᱴᱟ ᱠᱚᱫᱚ ᱪᱟᱵᱟᱭᱮᱱᱟ, ᱟᱵᱚ ᱩᱱᱟᱹᱜ ᱞᱮᱞᱦᱟ ᱵᱚᱱ ᱵᱚᱞᱮ ᱟᱵᱚ ᱥᱟᱱᱛᱟᱲ ᱦᱚᱲ ᱵᱟᱝ, ᱟᱵᱚ ᱟᱵᱚ ᱜᱮᱵᱚᱱ ᱞᱟᱹᱲᱦᱟᱹᱭᱚᱜ ᱠᱟᱱᱟ᱾ ᱱᱚᱣᱟ ᱥᱟᱹᱨᱤ ᱠᱟᱛᱷᱟ ᱠᱟᱱᱟ, ᱛᱤᱱᱟᱹᱜ ᱫᱷᱟᱹᱵᱤᱡ ᱟᱪᱪᱷᱟ ᱞᱟᱹᱭ ᱯᱮ, ᱟᱨ ᱡᱟᱦᱟᱸᱭ ᱜᱟᱛᱮ ᱠᱚ ᱞᱟᱹᱭ ᱟᱠᱚ ᱯᱮ᱾ ᱫᱷᱚᱨᱚᱢ ᱡᱩᱫᱟᱹ ᱜᱮᱭᱟ, ᱡᱟᱹᱛᱤ ᱡᱩᱫᱟᱹ ᱜᱮᱭᱟ᱾ ᱡᱟᱹᱛᱤ ᱫᱚ ᱯᱟᱹᱨᱤᱥ ᱞᱮᱠᱟᱛᱮ ᱟᱨ ᱫᱷᱚᱨᱚᱢ ᱫᱚ ᱟᱢᱟᱜ ᱯᱟᱹᱛᱭᱟᱹᱣ, ᱚᱠᱟ ᱞᱮᱠᱟᱢ ᱯᱟᱹᱛᱭᱟᱹᱜ ᱠᱟᱱᱟ᱾